ଥରେ ଜଣେ ପିଲା ତା ବାପାକୁ ପଚାରିଲା, ବାପା ମୋ ଜୀବନର ମୂଲ୍ୟ କ'ଣ? ତେବେ ବାପା ତା ପୁଅକୁ କହିଲେ, ଯଦି ସତରେ ତୁ ତୋ ଜୀବନର ମୂଲ୍ୟ ବୁଝିବାକୁ ଚାହୁଁଛୁ ତ ମୁଁ ତୋତେ ଏ ପଥର ଦେଉଛି। ଏ ପଥରକୁ ନେଇ ବଜାରକୁ ଯିବୁ, ଆଉ ଯଦି ସେଠାରେ କିଏ ତାର ମୂଲ୍ୟ ପଚାରେ ତ ତାକୁ କିଛି କହିବୁନି, କେବଳ ତ ଦୁଇଟା ଆଙ୍ଗୁଠି ଦେଖାଇଦେବୁ। ସେ ପିଲା ବଜାରକୁ ଗଲା। ସେ କିଛି ସମୟ ତ ଖାଲି ବସି ରହିଲା ଯାଇକି, କିନ୍ତୁ କିଛି ସମୟ ପରେ ଜଣେ ବୁଢ଼ୀ ଲୋକ ତା ପାଖକୁ ଆସିଲେ ଆଉ ସେ ପଥରର ମୂଲ୍ୟ ପଚାରିବାକୁ ଲାଗିଲେ। କିନ୍ତୁ ସେ ପିଲାଟି କିଛି କହିଲାନି, କେବଳ ନିଜର ଦୁଇଟା ଆଙ୍ଗୁଠି ଦେଖାଇଦେଲା। ସେତେବେଳେ ସେ ବୁଢ଼ୀ ଲୋକ କହିଲା, 200 ଟଙ୍କା? ଠିକ୍ ଅଛି, ଏ ପଥରକୁ ମୁଁ କିଣିନେବି। ସେ ପିଲା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ଏ ପଥରର ମୂଲ୍ୟ 200 ଟଙ୍କା, କାହିଁକିନା ଏ ପଥର ସାଧାରଣତଃ କୌଣସି ଜାଗାରେ ମିଳିଥାଏ, କିନ୍ତୁ ଏହାର ମୂଲ୍ୟ 200 ଟଙ୍କା। ସେ ସାଙ୍ଗେ ସାଙ୍ଗେ ତା ବାପା ପାଖକୁ ଗଲା ଓ କହିଲା, ବାପା ବଜାରରେ ମୋତେ ଜଣେ ବୁଢ଼ୀ ଲୋକ ମିଶିଥିଲା, ଆଉ ଏ ପଥରର ମୂଲ୍ୟ 200 ଟଙ୍କା ଦେବା ପାଇଁ ପ୍ରସ୍ତୁତ ଥିଲା। ତାପରେ ତା ବାପା କହିଲେ, ଏଥର ଏ ପଥରକୁ ନେଇ ମ୍ୟୁଜିୟମକୁ ନେଇଯା, ଆଉ ଯଦି କେହି ଏହାର ମୂଲ୍ୟ ପଚାରେ ତ ତାକୁ କିଛି କହନା, କେବଳ ନିଜର ଦୁଇଟା ଆଙ୍ଗୁଠି ଦେଖାଇଦେ। ସେ ପିଲା ଠିକ୍ ସେଇଭଳି କଲା। ସେ ପଥରକୁ ନେଇ ମ୍ୟୁଜିୟମକୁ ଗଲା, ଆଉ ସେଠାରେ ଜଣେ ଲୋକର ନଜର ତା ହାତରେ ଥିବା ପଥର ଉପରେ ପଡ଼ିଲା, ଆଉ ସେ ଲୋକ ପଥରର ମୂଲ୍ୟ ପଚାରିବାକୁ ଲାଗିଲା। ସେ ପିଲା କିନ୍ତୁ କିଛି କହିଲାନି, କେବଳ ନିଜର ଦୁଇଟା ଆଙ୍ଗୁଠି ଛିଡ଼ା କରିଦେଲା। ସେ ଲୋକ କହିଲା, 2000 ଟଙ୍କା? ଠିକ୍ ଅଛି, ଏହାର ଦାମ ମୁଁ 2000 ଟଙ୍କା ଦେବି, ଏ ପଥରକୁ ମୋତେ ଦେଇଦିଅ। ସେ ପିଲା ଆହୁରି ଆଶ୍ଚର୍ଯ୍ୟ ହୋଇଗଲା। ସେ ପୁଣି ତା ବାପା ପାଖକୁ ଯାଇ କହିଲା, ବାପା ମ୍ୟୁଜିୟମରେ ଜଣେ ମୋତେ ଲୋକ ମିଶିଥିଲା, ଆଉ ସେ ଏ ପଥରର ଦାମ 2000 ଟଙ୍କା ଦେବା ପାଇଁ ପ୍ରସ୍ତୁତ ଥିଲା। ତାପରେ ତା ବାପା କହିଲେ, ଏଥର ତୋତେ ଆହୁରି ଏକ ଜାଗାକୁ ପଠାଉଛି, ଏ ପଥରକୁ ନେଇ ମୂଲ୍ୟବାନ ପଥର ଦୋକାନକୁ ଯିବୁ, ଯେଉଁଠି ମୂଲ୍ୟବାନ ପଥର ସବୁ ବିକ୍ରି ହୁଏ, ଆଉ ସେଇଠି ବି କେହି ଯଦି ଏହାର ଦାମ ପଚାରେ ତ ତାକୁ କିଛି କହନା, କେବଳ ନିଜର ଦୁଇଟା ଆଙ୍ଗୁଠି ଦେଖାଇଦେବୁ। ସେ ପିଲା ଠିକ୍ ସେଇଭଳି କଲା। ସେ ପଥରକୁ ନେଇ ମୂଲ୍ୟବାନ ପଥର ଦୋକାନକୁ ଗଲା, ଯେଉଁଠି ମୂଲ୍ୟବାନ ପଥର ସବୁ ବିକ୍ରି ହେଉଥିଲା। ସେଠାରେ ଜଣେ ବୁଢ଼ା ଲୋକକୁ ଦେଖିଲା, ଯିଏ କାଉଣ୍ଟର ବାହାରେ ଛିଡ଼ା ହୋଇଥିଲା, ଆଉ ଯେମିତି ତା ନଜର ସେ ପଥର ଉପରେ ପଡ଼ିଲା, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା, ଆଉ ସାଙ୍ଗେ ସାଙ୍ଗେ ତା ହାତରୁ ସେ ପଥର ଛଡ଼ାଇ ନେଇ କହିଲା, ହେ ଭଗବାନ, ଏ ପଥରକୁ ଖୋଜିବାରେ ମୋ ଜୀବନକୁ ଲଗାଇଦେଲି, ଖୋଜି ଖୋଜି ମୋ ଜୀବନ ସରିଗଲା। କେଉଁଠି ମିଳିଲା ଏ ପଥର, ଆଉ ଏହାର ଦାମ କେତେ? ଏ ପଥର ପାଇଁ କେତେ ମୂଲ୍ୟ ନେବ? ସେ ପିଲା ସେତେବେଳେ ବି ଚୁପ୍ ରହିଲା ଓ ନିଜର ଦୁଇଟି ଆଙ୍ଗୁଠି ଛିଡ଼ା କରିଦେଲା। ତାପରେ ସେ ବୁଢ଼ା ଲୋକ କହିଲା, କେତେ? 2 ଲକ୍ଷ? ଠିକ୍ ଅଛି, ଏହାର ଦାମ 2 ଲକ୍ଷ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି, ପ୍ଲିଜ୍ ଏ ପଥର ମୋତେ ଦେଇଦିଅ। ସେ ପିଲାକୁ ଏସବୁ କଥା କିଛି ବି ବିଶ୍ୱାସ ହେଉନଥିଲା। ସେ ସାଙ୍ଗେ ସାଙ୍ଗେ ତା ବାପା ପାଖକୁ ଗଲା ଓ କହିଲା, ବାପା ସେ ବୁଢ଼ା ଲୋକ ଏ ପଥରର ଦାମ 2 ଲକ୍ଷ ଦେବା ପାଇଁ ପ୍ରସ୍ତୁତ ଥିଲା। ସେତେବେଳେ ତା ବାପା କହିଲେ, କ'ଣ ତୁ ଏବେ ବୁଝିଲୁ ତୋ ଜୀବନର ମୂଲ୍ୟ? ତମ ଜୀବନର ମୂଲ୍ୟ ଏ କଥା ଉପରେ ନିର୍ଭର କରେ କି ତମେ ତମ ନିଜକୁ କେଉଁ ଜାଗାରେ ରଖୁଛ। ଏ କଥା ତୁମକୁ ଡିସାଇଡ୍ କରିବାକୁ ପଡ଼ିବ କି ତମେ 200 ଟଙ୍କାର ପଥର ହେବାର ଅଛି ନା 2 ଲକ୍ଷ ଟଙ୍କାର। ଜୀବନରେ ଏଭଳି କେତେ ଲୋକ ଥାଆନ୍ତି ଯିଏ ଆପଣଙ୍କୁ ବେଶୀ ଭଲ ପାଉଥିବେ, ସ୍ନେହ କରୁଥିବେ, ପସନ୍ଦ କରୁଥିବେ। ଆପଣ ହେଉଛନ୍ତି ସେମାନଙ୍କ ପାଇଁ ସବୁକିଛି। ଆଉ କେତେ ଲୋକ ଏଭଳି ମଧ୍ୟ ଥାଆନ୍ତି ଯେଉଁମାନେ ଆପଣଙ୍କୁ ଏକ ବସ୍ତୁ ପରି କେବଳ ବ୍ୟବହାର କରିବେ। ସେମାନଙ୍କ ପାଇଁ ଆପଣ କିଛି ବି ନୁହନ୍ତି। ଏ କଥା ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ କି ଆପଣଙ୍କ ଜୀବନର ମୂଲ୍ୟ କ'ଣ ହେବ।